ସେତେବେଳେ ଆମର କଥା ଥିଲା ହଁ ଆମର ବିଷୟ ଥିଲା ଆଜ୍ଞା ଦେବଦେବ ମହାଦେବଙ୍କ ଠାରୁ ଆଶୀର୍ବାଦ ପାଇ ବ୍ରାହ୍ମଣ ବ୍ରାହ୍ମଣୀ ଚାଲି ଯାଇଛନ୍ତି ଗୃହ ସମ୍ପର୍କ ଦିନକୁ ଦିନ ବଢ଼ିବାକୁ ଲାଗିଲା ଯେତେବେଳେ ବଢ଼ିଛି ବ୍ରାହ୍ମଣୀ ହୋଇଛନ୍ତି ଗର୍ଭବତୀ ତେବେ ଗର୍ଭବତୀ ହଁ ଛାନ୍ଦ ଚୌପତି ପରା ଶୁଣିବ ଶୁଣ ମନ ଦେଇକି ହଁ ତେଣୁ ଯେତେବେଳେ ଆଜି ଗର୍ଭବତୀ ହୋଇଛନ୍ତି ବ୍ରାହ୍ମଣୀ ଗର୍ଭର ଲକ୍ଷଣ ମାନ ଆଜ୍ଞା ଦେଖା ଦେଇଛି ତେବେ କଣ ଲକ୍ଷଣ ଦେଖାଗଲା କଣ ପରିବର୍ତ୍ତନ ଦେଖିଲା ଆଜି ଓଡ଼ିଶାର କେବଳ ବାଣପୁର ଅଞ୍ଚଳରେ ଆଜ୍ଞା କହିଲେ ଚଳିବ ନାହିଁ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସେ ଜଗଜନ୍ମା ପୁରୁଷ ସ୍ୱର୍ଗତ ଗାୟକ ରତ୍ନ ଲୋକନାଥଙ୍କର ଆଜ୍ଞା ଗୋଟିଏ ପଦ ନା ପାଣ୍ଡୁର ଦିଶିଲା ଚନ୍ଦ୍ରମା ବଦନ ଯେତେବେଳେ କନ୍ୟାଟିଏ ଜାତ ହୋଇଛନ୍ତି ଫାଉଡ଼ା ଦାରେ ନାହିଁ କଟା ହଉଛି କାଲିଠୁ ପାଲା ଛାଡ଼ିକି ଡାକ୍ତରଖାନା ନର୍ସ ହେଇଯା ଲକ୍ଷ୍ୟ କରିବେ ମୋର ଉପସ୍ଥିତ ଆଜ୍ଞା ସଜନ କଦମ୍ବୁ ଯେତେବେଳେ ଜଣେ ଆଜ୍ଞା ଝିଅଟିଏ ଜନ୍ମ ହେଲା ମୋ ଭଉଣୀ କହିଲେ କଣ ନାଁ ଦିଆ ହେଲା ମୁଁ ଆସିକନ୍ୟା କା ବାପା କା ମା ଆଜ୍ଞା ଖରାପ ନାଁ ଦେବେ ପିଲାମାନଙ୍କର ମୁଁ ଆସିକନ୍ୟା କହିବେ ନାଇଁ ତେବେ ଆଜି ଝିଅଟି ବଢୁଛି ତେବେ କିଭଳି ଭାବରେ ବଢୁଛି ନା ଅତି ସୁଧ ମନେ ସୁଜନେ କନ୍ୟାଟି ବଢି ବଢି ଯାଉଛି ଏକବିଂଶ ଦିନ ନାମକରଣ କରିଛନ୍ତି ବାପା ମା ଦେବ ଦେବ ମହାଦେବ ମା ପାର୍ବତୀଙ୍କର ଆଶୀର୍ବାଦରୁ ଯେହେତୁ ଜାତ ହୋଇଛି କନ୍ୟାର ନାମଟି ରଖିଲେ ଆଜ୍ଞା ଗୌରୀ କନ୍ୟାର ନାମ ରହିଲା ଗୌରୀ ହଁ କନ୍ୟା ଆଜ୍ଞା ବଢି ବଢି ଚାଲୁଛନ୍ତି ତେବେ କିଭଳି ଭାବରେ ବଢୁଛନ୍ତି ମହାକବି କାଳିଦାସ କୁମାର ସମ୍ଭବରେ ଲେଖିଲେ ଗୋଟିଏ ପଦ ଶ୍ଳୋକ କେତେଟା ଶ୍ଳୋକ ଗାଇଲେ ଶୁଣି ଶୁଣିଛ ଶୁଣିଛନ୍ତି ମତେ କାଇଁ ଶୁଭିନି ଶ୍ଳୋକ ଗୋଟେ ପଦ ନା ଦିନେ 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 ସା ପରିବର୍ଦ୍ଧମାନ ନବଦିତ ଶଶିକଳା ଶୁକ୍ଳ ପକ୍ଷରେ ଯେଉଁଭଳି ଭାବରେ କଳାଏ କଳାଏ ବଢି ପୂର୍ଣ୍ଣିମା ଦିନ ପୂର୍ଣ୍ଣ ଆକାରେ ପରିପ୍ରକାଶ ପାଇଥାନ୍ତି କନ୍ୟାଟି ଆଗେ ଠିକ୍ ସେଇଭଳି ଭାବରେ ବଢି ବଢି ଚାଲିଛି ଯେତେବେଳେ ବଢୁଛି କନ୍ୟା ଦେଖିବା ଦେବ ଦେବ ମହାଦେବ ମା ଗୌରୀଙ୍କର ଆଶୀର୍ବାଦରୁ ଯେହେତୁ ଜନ୍ମଗ୍ରହଣ କରିଛନ୍ତି ଆଜି ରୂପଟି କେମିତି ହେଇଛି ବୟସ କେତେ ଆଜ୍ଞା ହେଇଛି ତାକୁ ନା ଅଷ୍ଟ ବର୍ଷେ ଭବତ ଗୌରୀ ହେ ନବ ବର୍ଷେ ଚରହିଣୀ ହେ ଦଶ ବର୍ଷେ ଭବତ କନିଆ ହେ ତତ ଉର୍ଦ୍ଧେ ରଜସ୍ୱଳା ଆଠ ବର୍ଷରେ ଗୌରୀ ନବ ବର୍ଷରେ ରୋହିଣୀ ଦଶ ବର୍ଷରେ କନ୍ୟା ଏତ ତା ଠାରୁ ଅଧିକ ହେଲେ ଆଜ୍ଞା ରଜ
ବର୍ତ୍ତମାନ ଯୌବନ ଅବସ୍ଥାରେ ପ୍ରାପ୍ତ କରିଛନ୍ତି ଆଜି ଗୌରୀ ଉପନୀତ ହୋଇଛନ୍ତି ହଁ ଯେତେବେଳେ ଯୌବନ ଅବସ୍ଥାରେ ପଦାର୍ପଣ କରିଛନ୍ତି କବିଙ୍କର ନଜର ପଡ଼ିଛି ହଁ ବିଦଗ୍ଧ ଚିନ୍ତାମଣି କାବ୍ୟରେ ଲେଖୁଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର କେମିତି ଛାନ୍ଦ ଆସିବ ଚତୁଷ୍ପଦୀ ଆସିବ ଏବଂ ଚମ୍ପୁ ଆସିବ ଯୋଉ ପାଲାରେ ଛାନ୍ଦ ଚମ୍ପୁ ଚତୁଷ୍ପଦୀ ନାହିଁ ଆଜ୍ଞା ସେ ପାଲାଟା ପାଲା ହଁ ତେବେ ଆସିବ ବିଦଗ୍ଧ ଚିନ୍ତାମଣି କାବ୍ୟରେ ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର ଛାନ୍ଦଟି ହଁ ନା ଉପମା ମାନେ ପମାନେ ଲୁଚିଲେ ଏ ସୁସମା ସମାନ ଚମ୍ପା ଫୁଲ ଆଜ୍ଞା ପତ୍ର ଆହଡ଼ରେ ରହିଯାଇଛି ଅଗ୍ନିରେ ଦାହିଲା କନକ କନକ ବୋଲନ୍ତେ ସୁବର୍ଣ୍ଣ ସୁବର୍ଣ୍ଣ ଆଜି ବାରମ୍ବାର ଅଗ୍ନିରେ ଝାସ ଦେବା ପାଇଁ ଯାଉଛି ହଁ ତେବେ ଯେତେବେଳେ ସମାନ ହେଇନାହିଁ ଆଜି ମନ ପଡ଼ିଯାଇଛି ଆଜ୍ଞା ବାପା ମାଙ୍କ ଝିଅର ବୟସ ଯୌବନ ପ୍ରାପ୍ତ ହୋଇଛି ଆଜି ବୟସ ହେଇଯାଇଛି କେତେ ନା 15 ବର୍ଷ 11 ମାସ 28 ଦିନ ଆଉ ମାତ୍ର 16 ବର୍ଷ ସମ୍ପୂର୍ଣ୍ଣ ହବା ପାଇଁ 2 ଦିନ ବାକି ଅଛି ଅକର୍ମ କର୍ମ ଦାୟକ ଦେବ ଦେବ ମହାଦେବ ଆଶୀର୍ବାଦ ଦେବା ସମୟରେ କହିଦେଇଥିଲେ ସୂଚନା ଦେଇଥିଲେ କନ୍ୟାକୁ ଯେଉଁଦିନ 16 ବର୍ଷ ସମ୍ପୂର୍ଣ୍ଣ ହବ ତୁମ ଉଭୟ ବାପା ମାଙ୍କର ମୃତ୍ୟୁ ହବ ତେଣୁ ମନେ ପଡ଼ିଯାଇଛି ଆଜି ବାପା ମାଙ୍କ ଆରେ ଆଉ 2 ଦିନ ପରେ ଆମର ଦେହାନ୍ତ ହେଇଯିବ ତେଣୁ ତା ପୂର୍ବରୁ ଆମ ଝିଅକୁ ସୁନ୍ଦର ଉପଯୁକ୍ତ ବରପାତ୍ରଟିଏ ଦେଖି ଆମେ ଝିଅକୁ ଦାନ କରିଦେବା ଯେତେବେଳେ କନ୍ୟା ଦାନ କରିବା ଏକଥା ଚିନ୍ତା କରି ବ୍ରାହ୍ମଣ ପରିବାର ଆଜ୍ଞା ଜାତକ ନ ମେଳ ଖାଇଲେ ବିବାହ ହେଇପାରିବ ନାହିଁ ଜାତକକୁ ହାତରେ ଧରି ଚାଲି ଯାଇଛନ୍ତି ବ୍ରାହ୍ମଣ ବ୍ରାହ୍ମଣ ଶାସନ ଆଜ୍ଞା ବୁଲୁଛନ୍ତି ପିତା ବିଷ୍ଣୁ ଦାସ ଯେତେବେଳେ ବୁଲୁଛନ୍ତି ଦେଖେଇ ଦେଉଛନ୍ତି ଯାହା ଘରେ ପୁଅ ଥିବ ଆଜ୍ଞା ଜାତକ ଦେଖିଦେଉଛନ୍ତି ମନା କରିଦେଉଛନ୍ତି ସମସ୍ତେ ଆଜ୍ଞା ମନା କରିଦେଉଛନ୍ତି କେହି ହେଲେ ରାଜି ହଉନାହାନ୍ତି ଏଣେ କନ୍ୟା ଜନ୍ମ ଗ୍ରହଣ କରିଛନ୍ତି ବୈଶାଖ ମାସ ବୃଷ ରାଶି
كرتيكا نكترا اجا اوما بسيا دين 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 हेरी आसी छंती पिता केही हेले राजी हे नहंती अकर्म कर्म दायक देव देव महादेवन को कथा अनुसारे हेछि कोन ना छियो को आज्ञा कन्या को 16 वर्ष संपूर्ण हे जाय छि 16 वर्ष संपूर्ण होनते ने हेला कोन ना जेउ दिन 16 वर्ष संपूर्ण होई छे ओ भय बापा मांकर मृत्यु होई जाई छे बापा मांकर सब निकट रे पड़ी कांदु छे गौरी ना कांदे هل هل هل
كيمورو كايبا باتوكو شاي بوسيتيبو প্রথমରୁ ଆଜ୍ଞା କହିଥିଲି ବର୍ତ୍ତମାନ ଯୁଗ ଆଉ ବାପା ମାଙ୍କର ସ୍ନେହ କୋଜି ଜାଣି ପାରୁନାନ୍ତି ମୋର ଭାଇ ମାନେ ହୁଁନ୍ତୁ ଭଉଣୀ ମାନେ ହୁଁନ୍ତୁ ମା ବାପାର ଯୋଉ ସ୍ନେହ ଶ୍ରଦ୍ଧା ଆଜି କେହି ହେଲେ ମଧ୍ୟ ଛୁଆ ଜାଣି ପାରନ୍ତି ନାହିଁ କାହିଁକି ଜାଣିଛୁ ଜନ ଆଜି ଯେତେବେଳେ ପୁଅ ହୁଅ ଝିଅ ହଉ ଯଦି ଖାଇବା ବେଳେ ତାର ଗଡ଼ି ଯାଇଥିବ ବାବା ମୋର ମୋ ଭାଇ ମାନେ ଆଜି ଖେଳିବାକୁ ଯାଉଛ ମାର ମନ କେବେ ସମ୍ଭାଳିବ ମା କ'ଣ କରୁଥିବ ଦାଣ୍ଡକୁ ଘର ଦାଣ୍ଡକୁ ଘର ହଉଥିବ ଆଜି ଝିଅ ଚିନ୍ତା କରୁଛି ଗୌରୀ ବିଚାର କରୁଛି ନା ଖାଇବା ବେଳକୁ ଟିକିଏ ଯଦି ଛୁରା ହୁଏ ହେ ସାଙ୍ଗ ସାଥି ପିଲାମାନଙ୍କୁ ଆସିଲୁ ମୋ ଧନ ଗଲା କୁଆଡ଼େ ତାର ଖାଇବା ବେଳ ଗଡ଼ିଗଲାଣି ସେ ଭୋକ କାଉଳିଆଟା ଆଜି ସେ କଥା ଚିନ୍ତା କରୁଛି ଝିଅ ଗୌରୀ ମା ମୁଁ ନ ଖାଇଥିଲେ ମୁଁ ନ ଖାଇଥିଲେ ମୋର ଖାଇବା ବାଟକୁ କିଏ ଚାହି ରହିବ ମୋ ପାଇଁ କିଏ ସେ ଭାତ ଥାଳି ବାଢ଼ିଦେବ ଆଜି ସେ ଯା ହେଉ ନା କାହିଁକି ବାପା ମାଙ୍କର ଶବ ନିକଟରେ ପଡ଼ି କାନ୍ଦୁଛି ଗୌରୀ ନୟନ ଯୁଗଳରୁ ଝରି ଯାଉଛି ଧାର ଧାର ଅଶ୍ରୁ ମାଙ୍କ ନିକଟରେ ମଥା ପିଟି କାନ୍ଦୁଛି ବାପାଙ୍କ ନିକଟରେ ମଥା ପିଟି କାନ୍ଦୁଛି ତେଣେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଗୁହାରି କରୁଛି ପ୍ରଭୁ କି ଦୋଷ ମୁଁ କରିଥିଲି ତୁମ ନିକଟରେ ମୋ ଠାରୁ କାହିଁକି ତୁମେ ମୋ ବାପା ମାଙ୍କୁ ଛଡ଼େଇ ନେଲ ଆଜି ଡାକୁଛି ପ୍ରଭୁଙ୍କୁ ଗୋଟିଏ ପଦ ଚଉବର୍ଗଜା ହାର